ଦେଖୁଥିଲେ ବିଜେପି ତରଫରୁ କେମିତି ସମାବେଶରେ ବର୍ତ୍ତମାନ ଆହ୍ୱାନ ଦିଆଯାଉଛି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ, ତାର ସିଧା ପ୍ରସାରଣ ଦେଖୁଥିଲେ ଝାରସୁଗୁଡ଼ାରୁ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସର୍କିଟ ହାଉସ୍ ପଡ଼ିଆରେ ବିଜେଡି ପକ୍ଷରୁ ଏହି ଅବସରରେ ଆୟୋଜିତ ଦଳୀୟ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ କର୍ମୀ ବେଶ୍ ଉତ୍ସାହିତ। ସେପଟେ ନବୀନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ସହରରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଏୟାରପୋର୍ଟ ଠାରୁ ଅମିଲିପାଲି ପଡ଼ିଆ ସଭାସ୍ଥଳ ପର୍ଯ୍ୟନ୍ତ ପୋଲିସ ଛାଉଣି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁସାରେ ଜେଡ୍ ପ୍ଲସ୍ ସୁରକ୍ଷା ବ୍ୟବସ୍ଥା କରିଛି ଝାରସୁଗୁଡ଼ା ପୋଲିସ। ସୁରକ୍ଷା ଦାୟିତ୍ୱରେ ରହିବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ବାହାର ଜିଲ୍ଲାରୁ ବଛା ବଛା 100 ଅଫିସରଙ୍କୁ ମୁତୟନ କରାଯାଇଛି। 100ରୁ ଅଧିକ ହୋମଗାର୍ଡଙ୍କ ସହ ପାରାମିଲିଟାରୀ ଫୋର୍ସ ଏୟାରପୋର୍ଟରୁ ସଭାସ୍ଥଳ ପର୍ଯ୍ୟନ୍ତ ନିୟୋଜିତ ହୋଇଛନ୍ତି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ଆଜି ଅପରାହ୍ନରେ ଏଠି ପହଞ୍ଚୁଛନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ଉପସ୍ଥିତି ନିଶ୍ଚିତ ଭାବେ ଆମର ସମସ୍ତ ନେତୃବୃନ୍ଦ, କର୍ମୀ ଏ ନିର୍ବାଚନ ମଣ୍ଡଳୀରେ ଏବଂ ବାହାରୁ ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କ ମନୋବଳକୁ ଆହୁରି ଦ୍ୱିଗୁଣିତ କରିବ, ଉତ୍ସାହ ସୃଷ୍ଟି କରିବ ଏବଂ ଆମର ପ୍ରାର୍ଥିନୀ ବିଜୁ ଜନତା ଦଳର ଦୀପାଳି ଦାସ, ସ୍ୱର୍ଗତ ନବଦାଙ୍କ କନ୍ୟା, ନିଶ୍ଚିତ ଭାବରେ ଯେତିକିଟି ପ୍ରଚାର ପ୍ରସାରରେ ମୁଁ ଅଂଶଗ୍ରହଣ କରିଛି ବିଭିନ୍ନ 4ଟି ଯାକ ବ୍ଲକ ଏବଂ ଯେଉଁ ୱାର୍ଡ ରହିଛି ବ୍ୟାସଗଡ଼ ମ୍ୟୁନିସିପାଲିଟି, ସବୁଠାରେ ଉତ୍ସାହ ଉନ୍ମାଦନା ଭରି ରହିଛି ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସଙ୍କୁ ଜିତେଇବା ପାଇଁ। ଆମ କର୍ମୀମାନେ ବହୁ ସଂଖ୍ୟାରେ ଏବଂ ବହୁତ ଉତ୍ସାହ ସହିତ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। କେବଳ ସେତିକି ନୁହେଁ, ଯେଉଁଭଳି ଭାବେ ସାଧାରଣ ଲୋକ ଭୋଟର ତାଙ୍କୁ ଯେତେବେଳେ ଆମେ ଯାଉଛନ୍ତି ଆମ କର୍ମୀ ନେତୃବୃନ୍ଦ ତାଙ୍କୁ ଏଭଳି ଭାବେ ଆଗ୍ରହ ସହିତ ଗ୍ରହଣ କରୁଛନ୍ତି, ତାଙ୍କ ହସ ହସ ମୁହଁରେ ତାହା ପ୍ରମାଣ କରୁଛି ପ୍ରାର୍ଥିନୀ କେତେ ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ କେତେ ଜନମତ ରହିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ ଅମିଲିପାଲି ଆଶୀର୍ବାଦ ସଭାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଥିବାରୁ ଝାରସୁଗୁଡ଼ାବାସୀ ବେଶ୍ ଉତ୍ସାହିତ। ଏହା ଆମ ପାଇଁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀ ଦୀପାଳିଙ୍କ ପାଇଁ ପ୍ରଚାରରେ ଆସୁଛନ୍ତି, ବିଶାଳ ଜନସମାଗମରେ ଦୀପାଳିଙ୍କୁ ଆଶୀର୍ବାଦ କରିବେ, ସେଥିପାଇଁ ସେ ଏବଂ ତାଙ୍କ ପରିବାର ମଧ୍ୟ ଖୁସି ଅଛନ୍ତି। ସୁପ୍ରିମୋ ଯେଉଁ ସ୍ଥାନରେ ଯାଇ ପ୍ରଚାର କରିଥାନ୍ତି ଦଳ ବଡ଼ ବ୍ୟବଧାନରେ ବାଜିମାତ କରିଥାଏ, ଏଣୁ ଝାରସୁଗୁଡ଼ାରେ ବି ତାହା ଘଟିବାକୁ ଯାଉଛି। ତେଣୁ ଆମେ ସମସ୍ତେ ବେଶ୍ ଉତ୍ସାହିତ ଅଛୁ ବୋଲି ବିଶାଳ କହିଛନ୍ତି। ଆଜି ଝାରସୁଗୁଡ଼ା ଆସୁଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦୀପାଳିଙ୍କ ପାଇଁ ପ୍ରଚାର କରିବେ ଝାରସୁଗୁଡ଼ାରେ। ତେବେ ମୁଁ ଏବେ ଅଛି ଅମିଲିପାଲିରେ ଏବଂ ମୋ ସହିତ ଅଛନ୍ତି ସ୍ୱର୍ଗତ ନବକିଶୋର ଦାସଙ୍କ ପୁଅ ବିଶାଳ ଦାସ। କ'ଣ କହିବେ ଆଜି ଯେଉଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ କରିବେ? ଦେଖୁନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଦୀପାଳି ପାଇଁ ପ୍ରଚାର କରିବା ପାଇଁ, ଆଉ ଆସିବେ ଆଫ୍ଟରନୁନ୍ ଇଭିନିଂ ତକ ଆସିବେ ସାର୍। ଆଉ ଗୋଟେ ମୋଟିଭେସନ୍ ହେବ ଆମ ପାଇଁ ପୁରା ୱାର୍କର୍ସ ପାଇଁ ବିଜୁ ଜନତା ଦଳର, ଆଉ ଗୋଟେ ଆଟ୍ମୋସ୍ଫିୟର୍ କ୍ରିଏଟ୍ ହେଉଛି ପୁରା ଝାରସୁଡ଼ାରେ, ଆଉ ଆଶା କରୁଛୁ କି ଏଇଟା ହେଲ୍ପ କରିବ ଆମକୁ ଏଇ ବାଇ ଇଲେକ୍ସନ୍ରେ। ଯଦି ଆମେ କହିବା ଯେଉଁଠି ବି ଉପନିର୍ବାଚନ ହୋଇଛି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଠି ବି ଆସନ୍ତି ପ୍ରଚାର କରିବା ପାଇଁ, ସେଇଠି ଭୋଟ୍ ମାର୍ଜିନ୍ ବି ମଧ୍ୟ ବଢ଼ିଥାଏ। ହଁ, ଆପଣ ଦେଖିଥିବେ ଯେଉଁ ଯେଉଁ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଆନ୍ତି ତାଙ୍କ ପ୍ରଭାବ ସବୁ ଜାଗାରେ ରହେ, କାହିଁକି ସେ ହେଲେ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ତାଙ୍କ ଆସିବାଟା ଆମ ପାଇଁ ବହୁତ ବହୁତ ବଡ଼ କଥା। ଯଦି କହିବା ଏବେ ଦଳର ସୁପ୍ରିମୋ ଆସିବେ ଆଜି ଦୀପାଳି ପାଇଁ ପ୍ରଚାର କରିବେ, ତ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣମାନେ ଆଉ ଦଳୀୟ କର୍ମୀ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳ? ବହୁତ ଏକ୍ସାଇଟେଡ୍ ଅଛୁ, ଆମ ୱାର୍କର ଉତ୍ସାହିତ ଅଛନ୍ତି ବହୁତ, ଆଉ ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ପଡ଼ିଲା ପରେ ମୋ ହିସାବରେ ଆଉ ବଢ଼ିଆ କିନା ସମସ୍ତେ ଫିଲ୍ଡରେ କାମ କରିବେ। ଯଦି କହିବା ଏବେ ପ୍ରଚାର ଆସନ୍ତାକାଲି ଶେଷ ହେବ, ସନ୍ଧ୍ୟାରେ ସରିଯିବ, ତ ବିଭିନ୍ନ ଜାଗାକୁ ଯାଉଛନ୍ତି ଆପଣ ବି ଯାଉଛନ୍ତି, ଦୀପାଳି ମଧ୍ୟ ଯାଉଛନ୍ତି, କେମିତି ଦେଖୁଛନ୍ତି ଲୋକମାନଙ୍କର ସମର୍ଥନ କେମିତି ରହୁଛି, ସେମାନେ କ'ଣ କହୁଛନ୍ତି? ଦେଖୁନ, ଯେଉଁ ଯେଉଁ ଜାଗାକୁ ଯାଉଛୁ ଲୋକମାନଙ୍କର ଆଶୀର୍ବାଦ ରହୁଛି, ସମର୍ଥନ ରହୁଛି ସବୁ ଜାଗାରେ, ଆଉ ବହୁତ ମାତ୍ରାରେ ମା ମାନେ ମୋ ଭାଇମାନେ ସମସ୍ତେ ବାହାରୁଛନ୍ତି, ତ ଦେଖିକିନା ବହୁତ ଖୁସି ଲାଗେ କି ଯେତେବେଳେ ବାହାରୁଛୁ ଏତେ ଜନସଂଖ୍ୟା ଆସୁଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିରେ ବି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିବେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଥା ଶୁଣିବା ପାଇଁ, ତ ଜନସମର୍ଥନ ବହୁତ ଅଛି ଆଉ ବିଶ୍ୱାସ ବି ଅଛି କି ବହୁତ ବଢ଼ିଆ ହେବ। ଆଜି କେତେ ଖଣ୍ଡେ ଲୋକ ଗ୍ୟାଦରିଂ ହେବେ? ଆଜି ହଜାର ହଜାର ସଂଖ୍ୟାରେ ତ ଆସିବେ, ଆପ୍ରକ୍ସିମେଟଲି 40,000 ଆସିପାରନ୍ତି ଲୋକ। ଶେଷ ପ୍ରଶ୍ନ ରହିବ, ଦୀପାଳି ମଧ୍ୟ ପ୍ରଚାର ସମୟରେ ମଧ୍ୟ କହୁଛନ୍ତି ଯେ ମୋତେ ଆଶୀର୍ବାଦ କରନ୍ତୁ, ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ମଧ୍ୟ ଅଧିକା କାମ କରିବେ।
निश्चय भाव दीपाली गोटे वेल क्वालिफाइड झी अच्छी यंग झी अच्छी गोटे नुआ जेनेरेसन झी अच्छी ता विजन भी बहुत बढ़िया अच्छी बापा पर डेवलपमेंट रिजन रखिकी आसुच तो निश्चय भाव बापार कम तो नहीं बापार सब बेस ही कर चेष्टा रहा निश्चित भाव आम सीधा सड़क आलोचना करी स्वर्गत नवकिशोर दास पुओ जी थे विशाल दास और से आज कार्यक्रम विषय कहते आज जेहेतु दलर सुप्रिमो नवीन पटनायक एठक आसवे दीपाली प्रचार करने पखापाखि 20-25 हजार मध्य लोक एठिकी आसवे और जो नवीन पटनायक प्रचार जो प्रसार करेंगे ताकू शुणे और से जेहेतु आसुच्च झारसुगुड़ा प्रचार करने दीपाई से भोट मार्जिन बढ़ो से दृढ़ोक्ति प्रकाश कर झारसुगुड़ कैमरामैन चेतन स्वाई जितेन्द्र देवता न्यूज 18 ओडिया झारसुगुड़ा उपनिर्वाचन पर वर्तमान माहौल पूरा सरगरम एवं कंपुची पूरा झारसुगुड़ा आज हाई वोल्टेज प्रचार अच्छी गोटे पटे मुख्यमंत्री नवीन पटनायक प्रचार और अन्य पक्षरे केंद्र शिक्षा मंत्री धर्मेन्द्र प्रधान प्रचार समस्त आशा रही नेता माने हेवीवेट नेता माने जेतेबेले ग्राउंड को आसुछंती सेमाने केमिति वोटर को निज दल आड़क आकृष्ट करेंगे प्रचार में कंपुची झारसुगुड़ा आज हाई वोल्टेज प्रचार अच्छी दीपाली दास को पाई प्रचार करेंगे बीजेडी सुप्रीमो नवीन पटनायक केन्द्र शिक्षा मंत्री धर्मेन्द्र प्रधान भी बीजेपी प्रार्थी झारसुगुड़ा मैदान को ओह्लैबे तेज एथर किए जित झारसुगुड़ा बाजी कहार रही पल्ला भारी आसंता 10 तारीख में झारसुगुड़ा निर्वाचन थे रोड शो सभा शोभा भोट हाथ उद्यम चल सबु दल प्रार्थी तीन दलर हेवीवेट भी प्रचार मैदान में अच्छा तेज भोटर क्या भोट देते क्यों प्रार्थी उपर भरसे भोटर यापर आम स्वतंत्र आलोचना खटी में भोट चर्चा बर्तमान मुझे झारसुगुड़ा रेलवे स्टेशन रे। रेलवे स्टेशन रे साधारणतः सब लोक जावास लग रही है सब लोक मैंने स्टेशन निर्भर करणतु आज संडे संडे लोक मैंने चलप्रचल जारी रही दुकानबाड़ी बंद रही किंतु एठी राजनीतिक चर्चा किंतु बंद हुए ना अर्थ जानते भल भाव आज आपत कहते आज हूँ सुपर संडे सुपर शो हम अर्थ आज बीजेडी सुप्रीमो मैदान को ओह्लाउं केन्द्रमंत्री मैदान को ओह्लाउं अर्थ यही भितर दर्शक बुझेवा चाहिए जे चा खटी केमती चर्चा हुए चा खटी केमती आलोचना हुए मु बर्तमान अच्छी गोटे चा स्टल अच्छी ये साधारण प्रति समय ये राजनीति चर्चा हुए एवं जेहेतु अलग चर्चा करा जाए भाई आप कथा आप चा खटी अच्छा कौन करते आज मुशियाल दरकार सोशियाल वाह बढ़िया चा कप सहित उपनिर्वाचन समय चर्चा फर्चा हो हाँ हम भल मंद चर्चा हम समस्त भितर गेट टुगेदर एंजयमेंट कर चर्चा झारसुगुड़ा बिल्कुल बिल्कुल बहुत बढ़िया कथा आप कहले या भितर देखु आम सहित जड़े बीजेडी प्रशंसक अच्छा आम सहित आप भाई कालू प्रधान कालू प्रधान कौटू आ घर रेड़ाखोल आज्ञा रेड़ाखोल हाँ ये जो बीजेडी पता बीजेडी ड्रेस पिंधि कौन सन्देश देखा चाहते आज्ञा नवीन बाबू भल पाऊ माननीय मुख्यमंत्री जुआड़े आम हाड़े नवीन पट्टनायक भल पाऊ आज्ञा छता दौर छता चावल दौर नवीन पट्टनायक भल पाते आप कस्ट पिंधे बिल्कुल बहुत बहुत बड़ कथा आम चा खटे बर्तमान अच्छा ये बहुत बुद्धिजीवी अच्छा बहुत इंटेलेक्चुआल लोक अच्छा आम कथा आज्ञा आपन को स्वागत न्यूज 18 ओडिया को आम जो चा खटे आलोचना करू अलग समय आलोचना अलग प्रकार किंतु ये उपनिर्वाचन समय आलोचना अलग प्रकार हुए कौन सब आलोचना हुए ये तो निश्चिंत क्या चा खटे सकाल माइंड फ्रेश समस्त गोटे प्रोफेशन अच्छे संजय जेठी गोटे अच्छा गोटे सोशियाल वर्कर अच्छे मुझे गोटे होटेल परिचालक अच्छी तो आम सिंस लास्ट 5-7 वर्ष आम कंटिन्यू सकाल चा पीवाक आसू सब बुद्धिजीवी आसने चर्चा हुए मैं माइंड रिलैक्स हुए एवं टी राजनीतिक चर्चा बहुत गरम अच्छी तेणु जेहतु आम गोटे गोटे प्रतिष्ठित जगार रही चु तेणु आमको टी
ଏସବୁ ରାଜନୀତି ରୁଠୁ ଆମେ ଟିକେ ଦୂରେଇ ରହି ଟିକେ ଇଏ କରିବାକୁ ପଡ଼ୁଛି, ବାଲାନ୍ସିଂ କରିବାକୁ ପଡ଼ୁଛି ବ୍ୟକ୍ତିଗତ ସେ ଯେଉଁ ମତ ଥିଲେ ବି। କିନ୍ତୁ ଗୋଟେ କଥା ହେବା ଦରକାର, ଯେଉଁମାନେ ବି ଅଛନ୍ତି କ୍ୟାଣ୍ଡିଡେଟ୍ ଯେଉଁ ଆଜିକାଲି ଯେଉଁ ଯେକୌଣସି ଦଳ ଯେଉଁମାନେ ରିପ୍ରେଜେଣ୍ଟେସନ୍ କରୁଛନ୍ତି, ସମସ୍ତେ ଟିକେ ବିକାଶ ପାଇଁ ଚିନ୍ତା କରିବା ଦରକାର। ଯେଉଁଟାକି ହେଇପାରୁନି ସେଟା ନିହାତି ହେବା ଦରକାର, ସେଇଟା ସମସ୍ତେ ଆମେ ଚାହୁଁଛୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେଟା ସେମାନଙ୍କୁ ରିକ୍ୱେଷ୍ଟ କରୁ, ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦଳ ରିପ୍ରେଜେଣ୍ଟେସନ୍ କରୁଛନ୍ତି, ଦେ ଆର୍ ଭେରି ଇଣ୍ଟେଲିଜେଣ୍ଟ, ସମସ୍ତେ ଗୋଟେ ୟଙ୍ଗ ମାସ ଅଛନ୍ତି, ଯିଏ ବି ଆସନ୍ତୁ ଝାରସୁଗୁଡ଼ା ବିକାଶ ପାଇଁ ଚିନ୍ତା କରନ୍ତୁ, ଯିଏ ବି ଆସନ୍ତୁ ଝାରସୁଗୁଡ଼ା ବିକାଶ ପାଇଁ ଚାହିଁବୁ। ଜଣେ ସଚେତନ ନାଗରିକ ହିସାବରେ ମୁଁ ଏଇଟା ଚାହିଁବି। ବିଲକୁଲ ବିଲକୁଲ।